ମଉସା ନାଁ କ'ଣ ଥିଲା? ଦାମୋଦର ମୁଦୁଲି। କହୁନ କୋଉଠୁ ଆସିଥିଲେ? ବାସଦେବପୁର। କ'ଣ ହେଇଥିଲା? ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଯେଉଁଠିକି ମୁଗ ଉପାଡ଼ିବାକୁ ଯାଇଥିଲେ ବିଲକୁ। ଆଉ ହଠାତ୍ ଅଧଘଣ୍ଟା ଭିତରେ ପଳେଇ ଆସିଛନ୍ତି ବିଲରୁ ଆସିବା ପରେ ଆମ ଗାଁ ଭିତରେ ପହଞ୍ଚି ଯାଇଛନ୍ତି। ତାପରେ ଆସି ଜଣ ଘରକୁ ପାଣି ପିଇବାକୁ ଗଲେ, ମୁଣ୍ଡ କ'ଣ ହେଇଗଲା, ସେଇଠି ତାଙ୍କରି ଘରେ ପଡ଼ିଗଲେ। ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଆମେ ଘଣ୍ଟା ଭିତରେ ନେଇଗଲୁ ମେଡ଼ିକାଲ, ନେଇଗଲୁ ଅଶ୍ୱିନୀ ହସ୍ପିଟାଲ। ଆଉ ସେଠାରେ ଆମର 9 ଦିନ ଟ୍ରିଟମେଣ୍ଟ ହେଇଛନ୍ତି। 9 ଦିନ ପରେ ଆମକୁ ଡିସଚାର୍ଜ କରିଦେଲେ। ଡିସଚାର୍ଜ କରିବା ପରେ ଆମେ ଫିଜିଓଥେରାପି ପାଇଁ ରେଗୁଲାର ଆମକୁ ଦେଇଥିଲେ। ଆମେ ଯାଇଥିଲୁ ସେଇ ଅଶ୍ୱିନୀ ହସ୍ପିଟାଲ ଯାଇଥିଲୁ ଫିଜିଓଥେରାପି କରିବାକୁ। ସେମାନେ କହିଲେ ଯେ 4,500 ପର୍ ଡେ ନେବେ ବୋଲି। ଆଉ ତାପରେ ଆମେ ଓଲଟପୁର ଗଲୁ। ଓଲଟପୁରରେ ଆମକୁ କହିଲେ 10 ଦିନକୁ 700 ଲେଖା ନେବେ, କିନ୍ତୁ ବେଡ୍ ଦେଇପାରିବେନି। ଆଉ ସେଠି ଆମେ ଘର ଭଡ଼ା ପାଇଁ କହିଲେ। ଘର ଭଡ଼ା ଯାଇ 3ଟା ଗାଁ ବୁଲିଲୁ। 3ଟା ଗାଁ ବୁଲି ସାରିଲା ପରେ ଆମକୁ ଘର ମିଳିଲାନି। ଜଣେ ଦେଲେ, ଘର ଦେଲେ ଯେ ଆମେ ଆଡ଼ଭାନ୍ସ ଦେଇଯାଇଛୁ 500 ଟଙ୍କା। 500 ଟଙ୍କା ଦେବା ଭିତରେ ସେମାନେ ପଚାରିଲେ ଯେ ବୟସ୍କ ଲୋକ ନା ଛୋଟ ପିଲା। ଆମେ କହିଲୁ ନା ବୟସ୍କ ଲୋକ। ବୟସ୍କ ଲୋକ ଯେମିତି କହିଛନ୍ତି, କହିଲେ ନା ଆମେ ବୟସ୍କ ଲୋକ ରଖିବୁନି। ଆଉ ସେଠି ତାଙ୍କର ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଝାଡ଼ା ପରିସ୍ରା ହେଇଯିବ ବୋଲି ସେମାନେ କହିଲେ। ସେତେବେଳେ ଆପଣଙ୍କ ପେସେଣ୍ଟ ଚାଲି ପାରୁଥିଲେ? ନା ନା, ଚାଲି ପାରୁନଥିଲେ। ଏଠି କେତେ ଦିନ ଆସିବା ପରେ ଚାଲିଲେ? ଏଠିକି 1 ସପ୍ତାହ ଆସିଲା ପରେ ଗୋଡ଼ ଆରାମରେ, ପଛକୁ ଗୋଡ଼ ଘୁଷାଟି ହେଉଥିଲା। ବର୍ତ୍ତମାନ ଚାଲି ପାରୁଛନ୍ତି। ନ ଧରିଲେ ବି ଆସୁଛନ୍ତି କେମିତି? ବାଇକ୍ରେ ଆସୁଛନ୍ତି। ବାଇକ୍ରେ ଆସୁଛନ୍ତି। ଏଉଠୁ ବି ଛାଡ଼ିଦେଲେ ସେ ଚାଲି ଆସୁଛନ୍ତି। ଫୁଲି ସାଟିସ୍ଫାଏ ଅଛ ତ? ହଁ। ଠିକ୍ ଅଛି।